ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 23 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ସବୁ ଚାଷୀଙ୍କର ହେବ eKYC, ନକଲି ଚାଷୀଙ୍କୁ ଚିହ୍ନଟ ପାଇଁ ସରକାରଙ୍କ ପ୍ଲାନ୍। ସବୁ ଚାଷୀଙ୍କର ହେବ eKYC। ନକଲି ଚାଷୀଙ୍କୁ ଚିହ୍ନଟ କରିବାକୁ eKYC କରିବେ ସରକାର। ଚଳିତ ମାସ 19 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପଞ୍ଜୀକରଣ ସମୟରେ ସମସ୍ତ ଚାଷୀ eKYC କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୋସାଇଟି ଚାଷୀ ପଞ୍ଜୀକରଣ ସମୟରେ eKYC କରାଇପାରିବ। ଅନେକ ନକଲି ଚାଷୀ ସରକାରୀ ସୁବିଧା ନେଉଥିବା ନଜରକୁ ଆସିବା ପରେ ବିଭାଗ ଏପରି ପଦକ୍ଷେପ ନେଇଛି। ଦଲାଲି ରୋକିବାକୁ ବିଭାଗ ଏପରି ପଦକ୍ଷେପ ନେଇଛି। ବିଭିନ୍ନ ସ୍ଥାନରେ ସମସ୍ୟା ଉପୁଜିବା ପରେ ଚାଷୀ ପଞ୍ଜୀକରଣକୁ ସରଳୀକରଣ କଲେ ରାଜ୍ୟ ସରକାର। ବାପା କି ଜେଜେବାପାଙ୍କ ନାମରେ ଜମି ଥିଲେ ବି ପୁଅମାନେ କରିପାରିବେ ପଞ୍ଜୀକରଣ। ନମ୍ବର 2, ବାପା ଜେଜେବାପାଙ୍କ ନାଁରେ ଜମି ଥିଲେ ପୁଅ କରିପାରିବେ ଚାଷୀ ପଞ୍ଜୀକରଣ। ସମସ୍ୟା ଉପୁଜିବା ପରେ ଚାଷୀ ପଞ୍ଜୀକରଣକୁ ସରକାର ସରଳ କରିଛନ୍ତି। ବାପା କିମ୍ବା ଜେଜେବାପାଙ୍କ ନାଁରେ ଜମି ଥିଲେ ବି ପୁଅ ଚାଷୀ ପଞ୍ଜୀକରଣ କରିପାରିବେ। ଯିଏ ଯେଉଁ ଜମିରେ ଚାଷ କରୁଥିବେ, ସେତିକିରେ ପଞ୍ଜୀକରଣ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛି, ଅନ୍ୟ ଭାଇ ସ୍ୱୀକୃତିନାମା ଦେବେ। ସ୍ୱୀକୃତିନାମା ଦେଇ ସବୁ ଜମି ପାଇଁ ପଞ୍ଜୀକରଣ କରିପାରିବେ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମକୁ ଏହି ବଡ଼ ସୂଚନା ଦେଇଛନ୍ତି। ନମ୍ବର 3, ବଳଙ୍ଗା ଘଟଣା, ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ବଳଙ୍ଗାରେ ନାବାଳିକା ପୋଡ଼ିବା ଘଟଣାରେ ପୋଲିସ ହାତ ଏବେ ବି ଖାଲି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଲୋକଙ୍କୁ ପଚରାଉଚରା ସରିଲାଣି, କିନ୍ତୁ ଅଭିଯୁକ୍ତକୁ ଧରିପାରିନାହିଁ ପୋଲିସ। କ୍ରାଇମବ୍ରାଞ୍ଚ ଓ ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ବଳଙ୍ଗା ଥାନା ଓ କ୍ରାଇମ୍ ସ୍ପଟ୍କୁ ଯାଇ ତନାଘନା କରୁଛନ୍ତି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନକୁ ରେକର୍ଡ କରିବାକୁ ଅନୁରୋଧ କରିପାରେ ପୁରୀ ପୋଲିସ। ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିବା ଘଟଣାରେ 4 ଦିନ ବିତିଲା, କିନ୍ତୁ ଅଭିଯୁକ୍ତକୁ ଧରିପାରିଲାନି ପୋଲିସ। ଏବେ ଘଟଣାସ୍ଥଳରେ ତଦନ୍ତକୁ ଜୋରଦାର କରିଛନ୍ତି ତଦନ୍ତକାରୀ ଏଜେନ୍ସି। କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛି ପୁରୀ ପୋଲିସ ପ୍ରଶାସନ। ତେଣୁ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବଳଙ୍ଗା ଥାନାରେ ରହି ତଦନ୍ତ କରୁଛନ୍ତି। ଏହାଛଡ଼ା ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଥାନା ଓ କ୍ରାଇମ୍ ସ୍ପଟ୍କୁ ଯାଇ ତଦନ୍ତ କରୁଛନ୍ତି ତଦନ୍ତକାରୀ ଏଜେନ୍ସି। ନମ୍ବର 4, ବଡ଼ ଡାକ୍ତରଖାନାରେ ଭିଡ଼ କମାଇବାକୁ ସରକାରଙ୍କ ସ୍ୱତନ୍ତ୍ର ଯୋଜନା। ସବୁ ଗ୍ରାମ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। କଟକ ବଡ଼ ମେଡିକାଲ, କ୍ୟାପିଟାଲ ହସ୍ପିଟାଲ ଭଳି ବଡ଼ ଡାକ୍ତରଖାନାଗୁଡ଼ିକରେ ଭିଡ଼ କମାଇବାକୁ ସରକାର ସ୍ୱତନ୍ତ୍ର ଯୋଜନା କରୁଛନ୍ତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର ଯେଉଁମାନେ ରୁରାଲ ଏରିଆରେ ଅଛନ୍ତି, ବିଶେଷ କରି ତାଙ୍କ ପୋଷ୍ଟିଂ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ବିଶେଷ କରି ତଳ ସ୍ତରର ଯେଉଁ ଅଫିସର ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ 6700 ପଞ୍ଚାୟତରେ କମ୍ୟୁନିଟି ହେଲ୍ଥ ଅଫିସରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତିନି ଜଣ ଷ୍ଟାଫ୍ ରୁହନ୍ତି, community health officer, multipurpose health officer ଆଉ ଜଣେ ଯୋଗ ଶିକ୍ଷକ। ଜୀବନଶୈଳୀ ଯେଭଳି ପରିବର୍ତ୍ତନ ହେଉଛି, ପଞ୍ଚାୟତରେ ଯୋଗ ଶିଖାଇବେ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 120 ପ୍ରକାର ମେଡିସିନ ମାଗଣାରେ ଦିଆଯାଉଛି। ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ। ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ସେଥିରେ CHO ଏବଂ ଦୁଇ ଜଣ ଷ୍ଟାଫ୍ ରହିବେ। ସବୁ ଆଶା ଦିଦି, NM ଦିଦି ପୋଷ୍ଟିଂ କରିବେ। ପୂର୍ବରୁ ସମସ୍ତେ ଟ୍ରିଟମେଣ୍ଟ ଆଡ଼କୁ ଯାଇଥିଲେ। ରୋଗ ହସ୍ପିଟାଲ ମେଡିସିନ ଦେଇ ଟ୍ରିଟମେଣ୍ଟ ହେଉଥିଲା। ବର୍ତ୍ତମାନ କିନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର CHO ଅଫିସରଙ୍କ ଦ୍ୱାରା ପ୍ରିଭେଣ୍ଟିଭ୍ ମୋଡ୍ ଯିବା ପାଇଁ ଚେଷ୍ଟା କରୁଛି। ନମ୍ବର 5, ଆଜିଠୁ ପ୍ରବଳ ବର୍ଷା। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବିଭାଗ ସୂଚନା ଦେଇଛି। 23ରୁ 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି କଟକ ଓ ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା ଓ ବୌଦ୍ଧରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 25 ତାରିଖରେ ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ହେବ। କଳାହାଣ୍ଡି, ଦେବଗଡ଼, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଯାଜପୁରରେ ପ୍ରବଳ ବର୍ଷା ବି ହୋଇପାରେ। ନମ୍ବର 6, ଧାନ ବିକ୍ରି ସମସ୍ୟା, ମାର୍ଗଦର୍ଶିକା ସର୍ତ୍ତାବଳୀରେ କୋହଳ କରିବେ ସରକାର। ଚାଷୀଙ୍କ ଧାନ ବିକ୍ରି ନେଇ ମଙ୍ଗଳବାର ଲୋକସେବା ଭବନରେ ଏକ ବଡ଼ ବୈଠକ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୈଠକରେ ଯୋଗଦେଇ ବିଭାଗୀୟ ଅଧିକାରୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଚାଷୀଙ୍କ ଧାନ ବିକ୍ରି ସମସ୍ୟା କିପରି ସମାଧାନ ହୋଇପାରିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିବା ସୂଚନା ମିଳିଛି। ଏପରିକି ଧାନ ବିକ୍ରି ପଞ୍ଜୀକରଣ ସମସ୍ୟାର ସମାଧାନ ନେଇ ବିଚାର ବିମର୍ଶ କରାଯାଇଛି। ସରକାର ଧାନ କିଣା ମାର୍ଗଦର୍ଶିକା ଏବଂ ସର୍ତ୍ତାବଳୀରେ କୋହଳ କରିପାରନ୍ତି ବୋଲି ଏକ ବଡ଼ ସୂଚନା ମିଳିଛି। ନମ୍ବର 7, ଦିଲ୍ଲୀ ଗଲେ ମନମୋହନ। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଦିଲ୍ଲୀ ଗଲେ ମନମୋହନ। ଦିଲ୍ଲୀରେ ଶୀର୍ଷ ନେତାଙ୍କୁ ମନମୋହନ ଭେଟିପାରନ୍ତି। ସଭାପତି ହେବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ଆଗକୁ କିଛି ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇପାରେ। ମନମୋହନଙ୍କ ସହ ଦିଲ୍ଲୀ ଗସ୍ତରେ ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଯାଇଛନ୍ତି। ସୋମବାର ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟପାଳଙ୍କ ସହ ସାକ୍ଷାତର ନିର୍ଦ୍ଦିଷ୍ଟ କାରଣ ଅସ୍ପଷ୍ଟ ରହିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଏହି ଭେଟଘାଟ ମାହୋଲକୁ ଆହୁରି ଗରମ କରିଦେଇଛି। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି ଛଅଟି ମନ୍ତ୍ରୀପଦ। ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଅଛି ଏକାଧିକ ବିଭାଗ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। କିଏ ପଡ଼ିବେ ବାଦ୍, କିଏ ହେବେ ସାମିଲ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନମ୍ବର 8, ଏଣିକି ସ୍କୁଲରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ। ସେଣ୍ଟ୍ରାଲ ବୋର୍ଡ ଅଫ୍ ସେକେଣ୍ଡାରୀ education ଛାତ୍ରଛାତ୍ରୀଙ୍କ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ବୋର୍ଡ ତାର ଅନୁବନ୍ଧିତ ସ୍କୁଲଗୁଡ଼ିକ ପାଇଁ ନୂତନ ନିରାପତ୍ତା ନିର୍ଦ୍ଦେଶିକା ଜାରି କରିଛି, ଯେଉଁଥିରେ ସମସ୍ତ ସ୍କୁଲରେ ଉଚ୍ଚ ରିଜଲ୍ୟୁସନ୍ ଓ ଅଡ଼ିଓ ଭିଜୁଆଲ ରେକର୍ଡିଂ ସହିତ ସିସିଟିଭି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶିକା ଅନୁଯାୟୀ ସ୍କୁଲର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର, ଲବି, କରିଡର, ସିଡ଼ି, ଶ୍ରେଣୀଗୃହ, ଲାଇବ୍ରେରୀ, କ୍ୟାଣ୍ଟିନ୍, ଷ୍ଟୋରରୁମ୍ ଏବଂ ଖେଳ ପଡ଼ିଆ ଆଦି ସାଧାରଣ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇବାକୁ ଆଡଭାଇଜରି ଜାରି କରାଯାଇଛି। ତେବେ ଟଏଲେଟ୍ ଓ ୱାସରୁମ୍କୁ ଏଥିରୁ ବାଦ୍ ଦିଆଯାଇଛି। ସ୍କୁଲଗୁଡ଼ିକୁ ଅତି କମ୍ରେ 15 ଦିନର ଫୁଟେଜ୍ ସଂରକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା କୌଣସି ଘଟଣା ଘଟିଲେ ତୁରନ୍ତ ତଦନ୍ତ କରାଯାଇପାରିବ। ସ୍କୁଲକୁ ଅଭିଭାବକ, ଶିକ୍ଷକ, ଛାତ୍ର କମିଟି ଗଠନ କରିବାକୁ କୁହାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ସମ୍ବନ୍ଧୀୟ ଆଲୋଚନା ଓ ଅଭିଭାବକଙ୍କ ମତାମତ ନିୟମିତ ଭାବରେ ଗ୍ରହଣ କରାଯିବ। ନମ୍ବର 9, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସରକାର ଆନୁଷ୍ଠାନିକ ଭାବରେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପଦକ୍ଷେପ ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା ଗଠନ ଏବଂ ପେନ୍ସନକୁ ପ୍ରଭାବିତ କରିବ। କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କର ଦରମା, ପେନ୍ସନ ଏବଂ ଅନ୍ୟାନ୍ୟ ଭତ୍ତା ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ ଘୋଷଣା କରିବାକୁ ଅପେକ୍ଷା କରିଛନ୍ତି। ଏମ୍ପି ଟି.ଆର୍. ବାଲୁ ଏବଂ ଆନନ୍ଦ ଭାଦୌରିଆ ସରକାରଙ୍କୁ ଅଷ୍ଟମ ବେତନ କମିଶନ ଗଠନ ଉପରେ ଏପର୍ଯ୍ୟନ୍ତ ହୋଇଥିବା ଅଗ୍ରଗତି ବିଷୟରେ ପଚାରିଥିଲେ। ସରକାର ତାଙ୍କ ଉତ୍ତରରେ କହିଛନ୍ତି, ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାରମାନଙ୍କଠାରୁ ପରାମର୍ଶ ମଗାଯାଇଛି। ନମ୍ବର 10, ଉପରାଷ୍ଟ୍ରପତିଙ୍କ ଇସ୍ତଫା ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ମଞ୍ଜୁରୀ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ମଞ୍ଜୁରୀ। ଇସ୍ତଫାକୁ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଧନଖଡ଼ ସୋମବାର ଜୁଲାଇ 21, 2025ରେ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଥିଲେ। ସେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଏହି ଇସ୍ତଫା ଦେଇଛନ୍ତି। ଜଗଦୀପ ଧନଖଡ଼ ଅଗଷ୍ଟ 2022ରେ ଦେଶର 14ତମ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ତାଙ୍କ କାର୍ଯ୍ୟକାଳ 2027 ଅଗଷ୍ଟ ମାସରେ ଶେଷ ହେବାର ଥିଲା। ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ତାଙ୍କର ଏହି ଇସ୍ତଫା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଉପରାଷ୍ଟ୍ରପତି ଭାବେ ସେ ରାଜ୍ୟର ପଦାଧିକାର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ଧନଖଡ଼ଙ୍କ ଇସ୍ତଫା ପରେ ନୂତନ ଉପରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବେ। ସମ୍ବିଧାନର ଅନୁଚ୍ଛେଦ 68 ଅନୁଯାୟୀ ଇସ୍ତଫା ଯୋଗୁଁ ଖାଲି ପଡ଼ିଥିବା ପଦବୀ ପାଇଁ ଯଥାଶୀଘ୍ର ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 11। ଆସନ୍ତାକାଲି ହେବ ଭାରତ ୟୁକେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଲଣ୍ଡନ ଯିବେ ପୀୟୁଷ ଗୋଏଲ। ଆସନ୍ତାକାଲି ଭାରତ ଓ ୟୁକେ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ସୋମବାର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଲଣ୍ଡନ ଗସ୍ତ କରିବେ। ମେ 6 ତାରିଖରେ ଦୁଇ ଦେଶ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ସମାପ୍ତ ହେବାର ଘୋଷଣା କରିଥିଲେ। ବାଣିଜ୍ୟ ଚୁକ୍ତିନାମାରେ ଚମଡ଼ା, ଫୁଟୱେୟାର ଓ ପୋଷାକ ଭଳି ଶ୍ରମ ସମ୍ବଳିତ ଉତ୍ପାଦନର ରପ୍ତାନି ଉପରେ ଟିକସ ହଟାଇବା ଏବଂ ବ୍ରିଟେନରୁ ହ୍ୱିସ୍କି ଏବଂ କାର ଆମଦାନୀ ଶସ୍ତା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାଦ୍ୱାରା 2030 ସୁଦ୍ଧା ଦୁଇ ଅର୍ଥନୀତି ମଧ୍ୟରେ ବାଣିଜ୍ୟ ଦ୍ୱିଗୁଣିତ ହୋଇ 120 ବିଲିୟନ ଡଲାର ହୋଇପାରିବ। ବାଣିଜ୍ୟ, ନିବେଶ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାରଠାରୁ ବ୍ରିଟେନ ଏବଂ ମାଲଦ୍ୱୀପକୁ 4 ଦିନିଆ ଗସ୍ତ କରିବେ। ଅଧିକାରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ବାଣିଜ୍ୟ ମନ୍ତ୍ରୀ ତାଙ୍କ ସହିତ ରହିବେ। ନମ୍ବର 12, ଖୁବ୍ ଶୀଘ୍ର କୋଟିଆରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। କୋଟିଆକୁ ନେଇ ବଡ଼ ଘୋଷଣା କଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି, କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଯିଏ ଯେତେ ଦାବି କଲେ ବି କୋଟିଆ ଓଡ଼ିଶାର ରହିଛି ଆଉ ରହିବ। ନିର୍ବାଚନ ସମୟରେ କୋଟିଆ ଉପରେ ଆନ୍ଧ୍ରର ଆଖି ରହୁଛି। ତାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। କୋଟିଆର ସମନ୍ୱିତ ବିକାଶ ସରକାରଙ୍କ ଲକ୍ଷ୍ୟ। ପରିବହନ ବିଭାଗ ପକ୍ଷରୁ କୋଟିଆରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଖଣି ଖାଦାନରେ ଭରପୁର କୋଟିଆ। ସେଠାକାର ଗୋଟେ ପାହାଡ଼କୁ ସୁନା ପାହାଡ଼ ବୋଲି କୁହାଯାଏ। ତାକୁ ଚିହ୍ନଟ, ତାର ସଦୁପଯୋଗ କରିବା ପାଇଁ ଖଣି ବିଭାଗ ବି ପଦକ୍ଷେପ ନେଉଛି। ନମ୍ବର 13, ମାଞ୍ଚେଷ୍ଟର ଟେଷ୍ଟରେ ବଦଳିବ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶ। କୁଲଦୀପ, କାମ୍ବୋଜ, ସର୍ଦ୍ଦୁଲ ପ୍ରତିଦ୍ୱନ୍ଦିତା। ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ଚତୁର୍ଥ ଟେଷ୍ଟ ପାଇଁ ଭାରତୀୟ ଦଳ ଗତ 2 ଦିନ ହେଲା ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଅଭ୍ୟାସ ଚଳାଇଛନ୍ତି। ମ୍ୟାଚ୍ ପାଖେଇ ଆସୁଥିବା ବେଳେ ଭାରତୀୟ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଜସପ୍ରୀତ ବୁମରା ଚତୁର୍ଥ ଟେଷ୍ଟ ଖେଳିବା ଏକ ପ୍ରକାର ନିଶ୍ଚିତ ରହିଛି। ସୋମବାର ସାମ୍ବାଦିକ ସମ୍ମିଳନୀରେ ମହମ୍ମଦ ସିରାଜ ଏ ବିଷୟରେ ଜଣାଇଛନ୍ତି। ଲର୍ଡସରେ ଆହତ ହୋଇଥିବା ରିଷଭ ପନ୍ତ ମଧ୍ୟ ଖେଳିବାର ସମ୍ଭାବନା ରହିଛି। ସେ ୱିକେଟ୍ କିପିଂ ଅଭ୍ୟାସ କରିଛନ୍ତି। ଉଭୟ ଷ୍ଟାର ଖେଳାଳିଙ୍କୁ ନେଇ ଗତ ସପ୍ତାହେ କାଳ ଧରି ଲାଗି ରହିଥିବା ସବୁ ଆଲୋଚନାର ଅନ୍ତ ଘଟିଲେ ହେଁ ଆହତ ହୋଇ ସିରିଜରୁ ବାଦ୍ ପଡ଼ିଥିବା ନୀତିଶ କୁମାର ରେଡ୍ଡୀଙ୍କ ସ୍ଥାନକୁ ନେଇ ପୁଣି ଥରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଛି। ନୀତିଶଙ୍କ ସ୍ଥାନରେ କୁଲଦୀପ ଯାଦବ ଖେଳିବା ଆଶା କରାଯାଉଥିବା ବେଳେ ସର୍ଦ୍ଦୁଲ ଠାକୁରଙ୍କ ସମେତ କାମ୍ବୋଜ ମଧ୍ୟ ନୂଆ ପ୍ରତିଦ୍ୱନ୍ଦ୍ୱୀ ଭାବେ ରହିଛନ୍ତି। ନମ୍ବର 14, ବିଶ୍ୱର ସବୁଠୁ ଛୋଟ ଜରୁରୀକାଳୀନ ହସ୍ପିଟାଲ ଭୀଷ୍ମ କ୍ୟୁବ୍ ଦୁର୍ଘଟଣା ସ୍ଥଳକୁ ଯାଇ ରୋଗୀଙ୍କୁ ଯୋଗାଇବ ସେବା। ଏମ୍ସର ଭୀଷ୍ମ କ୍ୟୁବ୍ ବିଶ୍ୱର ସବୁଠୁ ଛୋଟ ଜରୁରୀକାଳୀନ ହସ୍ପିଟାଲ। ବିପର୍ଯ୍ୟୟ ବେଳର ବୈଦ। 36 ବର୍ଗାକାର ଡବା ଭିତରେ ପୁରା ହସ୍ପିଟାଲ। ଏହାର ଓଜନ 720 କିଲୋଗ୍ରାମ। ଚିକିତ୍ସା ପାଇଁ ରହିଛି ସମସ୍ତ ସ୍ୱାସ୍ଥ୍ୟଭିତ୍ତିକ ସେବା। ଏବେ ରୋଗୀ ଡାକ୍ତରଖାନାକୁ ନୁହେଁ, ଦୁର୍ଘଟଣା ଜାଗାକୁ ଯିବ ହସ୍ପିଟାଲ। ଏହାକୁ ତିଆରି କରିବା ପାଇଁ ଲାଗିବ ମାତ୍ର 8ରୁ 10 ମିନିଟ୍। ଗୋଟିଏ କ୍ୟୁବ୍ରେ 200ରୁ ଅଧିକ ଲୋକଙ୍କୁ ମିଳିବ ଚିକିତ୍ସା। ଏଥିରେ କ୍ୟୁଆର୍ କୋଡ୍ ବି ରହିବ, ଯେଉଁଥିରେ ସ୍କାନ୍ କଲେ ରୋଗୀଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ତଥ୍ୟ। ଭୁବନେଶ୍ୱର ଏମ୍ସରେ ପ୍ରଦର୍ଶିତ ହୋଇଛି ଏହି ଭୀଷ୍ମ କ୍ୟୁବ୍। ବନ୍ୟା, ବାତ୍ୟା, ଭୂକମ୍ପ ହେଉଛି ଯୁଦ୍ଧ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ବେଳେ ସାଥୀ ହେବ ଭୀଷ୍ମ କ୍ୟୁବ୍। ବାହାନଗା ରେଳ ଦୁର୍ଘଟଣା ଭଳି ଅଘଟଣ ଘଟିଲେ ବି ଘଟଣାସ୍ଥଳରେ ରୋଗୀଙ୍କୁ ମିଳିବ ତୁରନ୍ତ ଚିକିତ୍ସା। ସୈନିକଙ୍କ ସେବା ପାଇଁ ଯୁଦ୍ଧ ଭୂମିକୁ ଉଠିଯିବ ହସ୍ପିଟାଲ। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଲେ ଯବାନଙ୍କ ପାଇଁ ସହାୟକ ହେବ କ୍ୟୁବ୍। ନମ୍ବର 15, ବଢ଼ିଲା ବାୟୁସେନାର ଶକ୍ତି। ଭାରତରେ ପହଞ୍ଚିଲା ବିଶ୍ୱର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ହେଲିକପ୍ଟର। ଶକ୍ତି ବଢ଼ାଇଲା ବାୟୁସେନା। ଭାରତରେ ପହଞ୍ଚିଲା ବିଶ୍ୱର ସବୁଠାରୁ ଉନ୍ନତ ଯୁଦ୍ଧ ହେଲିକପ୍ଟର ଆପାଚି। ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ ହୋଇଛି ଏହି ହେଲିକପ୍ଟର। ଭାରତୀୟ ସେନା ଏହି ହେଲିକପ୍ଟରଗୁଡ଼ିକୁ ଯୋଧପୁରରେ ନିୟୋଜିତ କରିବ। ପ୍ରାୟ 15 ମାସ ବିଳମ୍ବ ପରେ ଏହି ଯୋଗାଣ କରାଯାଇଛି। ଆପାଚି ହେଲିକପ୍ଟର ବିଶ୍ୱର ସବୁଠାରୁ ଉନ୍ନତ ଯୁଦ୍ଧ ହେଲିକପ୍ଟର। ଆମେରିକୀୟ ପ୍ରତିରକ୍ଷା ମହାରଥୀ ବୋଇଂ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର ଆଧୁନିକ ଯୋଗାଯୋଗ, ନାଭିଗେସନ, ସେନ୍ସର ଏବଂ ଅସ୍ତ୍ର ପ୍ରଣାଳୀ ସହିତ ସଜ୍ଜିତ। ଏହା ଏକ ନାଇଟ୍ ଭିଜନ ଏୟାରକ୍ରାଫ୍ଟ। ଏହା ପାଇଲଟମାନଙ୍କୁ ଦିନ ଏବଂ ରାତି ଉଭୟ ପରିସ୍ଥିତିରେ ଲକ୍ଷ୍ୟ ଚିହ୍ନଟ ଏବଂ ଆକ୍ରମଣ କରିବାରେ ସାହାଯ୍ୟ କରେ। ଏହା ମାଧ୍ୟମରେ ବର୍ଷା, ଧୂଳି କିମ୍ବା କୁହୁଡ଼ି ଯୋଗୁଁ ଦୁର୍ବଳ ଦୃଶ୍ୟତାରେ ମଧ୍ୟ ଆକ୍ରମଣ କରାଯାଇପାରିବ। ନମ୍ବର 16, ଶେଷରେ ଗିରଫ ହେଲେ କେନ୍ଦୁଝର ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଗତ 3 ଦିନ ଧରି ରେଡ୍ କରିଥିଲା ଭିଜିଲାନ୍ସ। ଅନୁଗୁଳ ଛେଣ୍ଡିପଦାରେ ତାଙ୍କର ଆଉ ଏକ ଫାର୍ମ ହାଉସ୍ ଠାବ ହୋଇଛି। 3 ଏକର ଜମିରେ ଥିବା ଫାର୍ମ ହାଉସ୍ର ମୂଲ୍ୟ 60 ଲକ୍ଷ ଟଙ୍କାରୁ ଅଧିକ ଅନୁମାନ କରାଯାଇଛି। ଚଢ଼ାଉର ଦ୍ୱିତୀୟ ଦିନରେ ତାଙ୍କ ଘରୁ 8.5 ଲକ୍ଷ ଟଙ୍କା, ରିଭଲଭର, ବ୍ୟାଙ୍କ ଓ ଜମିଜମା କାଗଜପତ୍ର ଜବତ କରାଯାଇଛି। ବ୍ୟାଙ୍କରେ 50 ଲକ୍ଷରୁ ଅଧିକ ଟଙ୍କା ଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଖଟ ତଳେ ଏକ ବକ୍ସ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଥିବା ବେଳେ ଏକ ବକ୍ସରୁ 8.5 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍ ବିଡ଼ା ମିଳିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବିବାରଠାରୁ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କର ସାତଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ସେହିପରି ଅନୁଗୁଳ ଛେଣ୍ଡିପଦାରେ ଏକ ଫାର୍ମ ହାଉସ୍ ଠାବ ହୋଇଛି। ନମ୍ବର 17, ଜଷ୍ଟିସ୍ ମାନସ ରଞ୍ଜନ ପାଠକ ହେଲେ ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି। ସୋମବାର ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ମାନସ ରଞ୍ଜନ ପାଠକ। ତାଙ୍କୁ ଶପଥ ପାଠ କରାଇଥିଲେ ମୁଖ୍ୟ ବିଚାରପତି ହରିଶ ଟଣ୍ଡନ। ଏହି ଶପଥ ପାଠ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଜଷ୍ଟିସ୍ ମାନସ ରଞ୍ଜନ ପାଠକ ପୂର୍ବରୁ ଗୌହାଟୀ ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟରତ ଥିଲେ। ମେ ମାସରେ ଜଷ୍ଟିସ୍ ମାନସଙ୍କୁ ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟରୁ ସ୍ଥାନାନ୍ତର ପାଇଁ ସୁପାରିଶ କରିଥିଲେ। କେନ୍ଦ୍ର ଆଇନ ମନ୍ତ୍ରାଳୟ ଜୁଲାଇ 14ରେ ତାଙ୍କ ସ୍ଥାନାନ୍ତରଣ ନେଇ ସୂଚିତ କରିଥିଲା। 1990 ମସିହା ସେପ୍ଟେମ୍ବର 12 ତାରିଖରେ ଆସାମ, ନାଗାଲାଣ୍ଡ, ମେଘାଳୟ, ମଣିପୁର, ତ୍ରିପୁରା, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶର ବାର୍ କାଉନସିଲରେ ଜଣେ ଓକିଲ ଭାବରେ ନାମ ଲେଖାଇଥିଲେ। ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ନିଯୁକ୍ତି ପାଇବା ପର୍ଯ୍ୟନ୍ତ ଗୌହାଟୀ ହାଇକୋର୍ଟ ଏବଂ ଶିକ୍ଷା ବିଭାଗର ସ୍ଥାୟୀ ପରାମର୍ଶଦାତା ଥିଲେ। ନମ୍ବର 18, ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି କରିବା ଉଚିତ, ଧନଖଡ଼ଙ୍କ ଇସ୍ତଫା ପରେ ବିହାର ବିଜେପି ବିଧାୟକଙ୍କ ଦାବି। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି? ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଚର୍ଚ୍ଚା ଜୋର ଧରିଛି। ନୂତନ ଉପରାଷ୍ଟ୍ରପତିଙ୍କ ନାଁକୁ ନେଇ ଆରମ୍ଭ ହୋଇଛି କସରତ। ଏହାରି ଭିତରେ ବିହାରରୁ ଉପରାଷ୍ଟ୍ରପତି ପଦ ନେଇ ଦାବି ଉଠିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି କରିବାକୁ ଦାବି ଉଠିଛି। ଖାସ୍ କରି ବିଜେପି ବିଧାୟକ ହରିଭୂଷଣ ଠାକୁର ବାଚୌଲ ଉଠାଇଛନ୍ତି ଦାବି। ବିଜେପି ବିଧାୟକଙ୍କ ଏହି ଦାବି ଉପରେ ରାଜନୈତିକ ଚର୍ଚ୍ଚା ବଢ଼ିବା ନିଶ୍ଚିତ। କାରଣ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଉପରାଷ୍ଟ୍ରପତି କରିବା ଦାବିରୁ ଅନେକ ଅର୍ଥ ବାହାର କରାଯାଉଛି। ତଥାପି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବିବୃତି ଆସିନାହିଁ। ନମ୍ବର 19, ଏସ୍ବିଆଇକୁ ଗ୍ଲୋବାଲ ଫାଇନାନ୍ସ ପକ୍ଷରୁ 2025 ପାଇଁ ବିଶ୍ୱର ଶ୍ରେଷ୍ଠ ଉପଭୋକ୍ତା ବ୍ୟାଙ୍କ ମାନ୍ୟତା। ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଗ୍ଲୋବାଲ ଫାଇନାନ୍ସ ପତ୍ରିକା ପକ୍ଷରୁ 2025 ପାଇଁ ବିଶ୍ୱର ଶ୍ରେଷ୍ଠ ଉପଭୋକ୍ତା ବ୍ୟାଙ୍କ ମାନ୍ୟତା ପ୍ରଦାନ କରାଯାଇଛି। ସାରା ବିଶ୍ୱର କର୍ପୋରେଟ୍ ଫାଇନାନ୍ସ ଏକ୍ଜିକ୍ୟୁଟିଭ୍, ଆନାଲିଷ୍ଟ ଓ ବ୍ୟାଙ୍କରମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ କରାଯାଉଥିବା ବ୍ୟାପକ ଗବେଷଣାର ଅନୁଶୀଳନ ଆଧାରରେ ଏହି ମାନ୍ୟତା ପ୍ରଦାନ କରାଯାଉଛି। ଆଇଏମ୍ଏଫ୍ ବା ବିଶ୍ୱ ବ୍ୟାଙ୍କ ବାର୍ଷିକ ବୈଠକ ଉପଲକ୍ଷେ 2025 ଅକ୍ଟୋବର 18ରେ ୱାଶିଂଟନରେ ଅନୁଷ୍ଠିତ ହେବାକୁ ଥିବା ବାର୍ଷିକ ବିଶ୍ୱ ଶ୍ରେଷ୍ଠ ବ୍ୟାଙ୍କ କାର୍ଯ୍ୟକ୍ରମରେ ଏସ୍ବିଆଇ ଅଧ୍ୟକ୍ଷ ଶ୍ରୀ ସି.ଏସ୍. ସେଟ୍ଟୀଙ୍କୁ ଗ୍ଲୋବାଲ ଫାଇନାନ୍ସ ପତ୍ରିକା ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ଏହି ଅବସରରେ ଏସ୍ବିଆଇର ଅଧ୍ୟକ୍ଷ ସି.ଏସ୍. ସେଟ୍ଟୀ କହିଛନ୍ତି ଯେ, ଅତୁଟ ବିଶ୍ୱାସ ପାଇଁ ଆମେ ଆମର ସମସ୍ତ ସମ୍ମାନୀୟ ଗ୍ରାହକ, କର୍ମଚାରୀ ଏବଂ ଅନ୍ୟ ସମସ୍ତ ଅଂଶୀଦାରଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ। ନମ୍ବର 20, ଓଡ଼ିଶା ବନ୍ଦ ଆନ୍ଦୋଳନ, କଂଗ୍ରେସ ଓ ବିଜେଡ଼ିକୁ ହାଇକୋର୍ଟଙ୍କ ନୋଟିସ୍। ଓଡ଼ିଶା ବନ୍ଦ ଆନ୍ଦୋଳନ ପାଇଁ କଂଗ୍ରେସ ଓ ବିଜେଡ଼ିକୁ ହାଇକୋର୍ଟଙ୍କ ନୋଟିସ୍। କାହିଁକି ଓ କେଉଁ ପରିସ୍ଥିତି ଓଡ଼ିଶା ବନ୍ଦ କଲେ, ସେ ନେଇ ନୋଟିସ୍ କରିଛନ୍ତି ହାଇକୋର୍ଟ। ଓଡ଼ିଶା ବନ୍ଦ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ଏସ୍ଆଇଟି ତଦନ୍ତର ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ନମ୍ବର 21, ୟୁକ୍ରେନ୍ ରୁଷ ମଧ୍ୟରେ ଶାନ୍ତି ବାର୍ତ୍ତା ପାଇଁ ଧାର୍ଯ୍ୟ ହେଲା ତାରିଖ, ଜେଲେନ୍ସ୍କିଙ୍କ ବଡ଼ ଘୋଷଣା। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଗତ କିଛି ବର୍ଷ ଧରି ଯୁଦ୍ଧ ଜାରି ରହିଛି। ଏନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ ସେ କହିଛନ୍ତି ଯେ ଶାନ୍ତି ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଏଥିପାଇଁ ଆଜି ତାରିଖ ଘୋଷଣା ହୋଇଛି। ଏହି ଆଲୋଚନା ତୁର୍କୀରେ ଅନୁଷ୍ଠିତ ହେବ। ପୂର୍ବରୁ ଇସ୍ତାନବୁଲରେ ଆଲୋଚନା ହୋଇଛି, ଯେଉଁଥିରେ ଯୁଦ୍ଧର ସମାଧାନ ବିଷୟରେ ଆଲୋଚନା ହୋଇଥିଲା। ଜେଲେନ୍ସ୍କି ଟେଲିଗ୍ରାମରେ ଶାନ୍ତି ବାର୍ତ୍ତା ବିଷୟରେ ସୂଚନା ଦେଇଛନ୍ତି। ସେ ଏକ ଭିଡିଓ ଜାରି କରି କହିଛନ୍ତି ଯେ ଆଜି ପୁଣି ଥରେ ଉଭୟ ଦେଶ ଏହି ଯୁଦ୍ଧର ସମାଧାନ ବିଷୟରେ କଥା ହେବେ। ଏଥିପାଇଁ ତୁର୍କୀକୁ ଚୟନ କରାଯାଇଛି। ତୁର୍କୀର ଇସ୍ତାନବୁଲରେ ମଧ୍ୟ ପ୍ରଥମ ଦୁଇଟି ପର୍ଯ୍ୟାୟ ଆଲୋଚନା ଅନୁଷ୍ଠିତ ହୋଇଥିଲା। ରିପୋର୍ଟ ଅନୁଯାୟୀ, ଚୁକ୍ତି ସମ୍ପର୍କରେ ଉଭୟଙ୍କ ମଧ୍ୟରେ କିଛି କଥାରେ ସହମତି ହୋଇଥିଲା। ଏହା ସହିତ ଏହି ନୂତନ ଆଲୋଚନାରେ ଯୁଦ୍ଧର ସମାଧାନର ସମ୍ଭାବନା ରହିଛି। ନମ୍ବର 22, ଦ୍ୱିତୀୟ ଦିନରେ ବି ସରଗରମ ଗୃହ। ବିହାର ଏସ୍ଆଇଆର୍ ବିରୋଧରେ ବିରୋଧୀଙ୍କ ବିକ୍ଷୋଭ। ସଂସଦର ମୌସୁମୀ ଅଧିବେଶନ ଦ୍ୱିତୀୟ ଦିନରେ ବି ସରଗରମ ଗୃହ। ଅପରେସନ ସିନ୍ଦୁର ଉପରେ ଲୋକସଭାରେ ଆଲୋଚନା ଦାବି କରି ହଙ୍ଗାମା କରିଛନ୍ତି ବିରୋଧୀ। ଏହା ସହିତ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଦାବି କରିଛନ୍ତି ବିରୋଧୀ ସାଂସଦ। ଅଧିବେଶନର ଦ୍ୱିତୀୟ ଦିନରେ ଏସ୍ଆଇଆର୍ ବିରୋଧରେ ଇଣ୍ଡିଆ ମେଣ୍ଟ ଏକାଠି ହୋଇଛନ୍ତି। ସଂସଦ ମକର ଦ୍ୱାରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଲୋକସଭା ସାଂସଦ ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସମେତ ବିରୋଧୀ ଦଳ ସଂସଦ ପାର୍ଲାମେଣ୍ଟ ମକର ଦ୍ୱାରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ, ସପା ସମେତ ବିରୋଧୀ ଦଳ ସାର୍ ବିରୋଧରେ ନାରାବାଜି କରିଥିଲେ। ଲୋକସଭାକୁ ଅପରାହ୍ନ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ନମ୍ବର 23, ଅନିଲ ଆମ୍ବାନୀଙ୍କୁ ଫ୍ରଡ୍ ଘୋଷଣା କଲା ଏସ୍ବିଆଇ। ସିବିଆଇରେ ମାମଲା ରୁଜୁ ଲାଗି ବ୍ୟାଙ୍କ ଅଗ୍ରସର। ଜଣାଶୁଣା ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ଅଡ଼ୁଆ ବଢ଼ିବ। ଦେଶର ସର୍ବବୃହତ bank state bank of India Reliance communication ଏବଂ ଅନିଲଙ୍କୁ ଫ୍ରଡ୍ ସୂଚୀଭୁକ୍ତ କରିଛି। ଏହାସହ ଅନିଲଙ୍କ ବିରୁଦ୍ଧରେ ସିବିଆଇରେ ମାମଲା ମଧ୍ୟ ରୁଜୁ କରିବ ଏସ୍ଆଇ। ଏନେଇ ସଂସଦ ପକ୍ଷରୁ ସୂଚନା ମିଳିଛି। ଆର୍ବିଆଇର ଫ୍ରଡ୍ ରିସ୍କ ମ୍ୟାନେଜମେଣ୍ଟ ନିର୍ଦ୍ଦେଶାବଳୀ ଅନୁସାରେ ଜୁନ୍ 13ରେ ଏହି ଆକାଉଣ୍ଟକୁ ଫ୍ରଡ୍ ତାଲିକାଭୁକ୍ତ କରାଯାଇଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦକୁ ସୂଚନା ଦେଇଛନ୍ତି। ଜୁନ୍ 24ରେ ଏସ୍ୟୁଆଇ ଫ୍ରଡ୍ ତାଲିକାଭୁକ୍ତ କରିବା ନେଇ ଆର୍ବିଆଇକୁ ଜଣାଇଥିଲା। ସେହିଭଳି ସିବିଆଇ ମାମଲାରେ ନେଇ ବ୍ୟାଙ୍କ ଅଗ୍ରସର ହୋଇଥିବା ଆକ୍ରମ ଦେବାଳିଆ ପ୍ରଫେସନାଲ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଜଣାଇଥିଲେ। ନମ୍ବର 24, ଜାତୀୟ କ୍ରୀଡ଼ା ବିଲ୍ ଅଧୀନରେ ଆସିବ ବିସିସିଆଇ, ପ୍ରଶାସକଙ୍କ ବୟସ ସୀମା 75କୁ ବୃଦ୍ଧି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଜାତୀୟ କ୍ରୀଡ଼ା ବିଲ୍ ଅଧୀନରେ ଆସିବ ବୋଲି କ୍ରୀଡ଼ା ମନ୍ତ୍ରାଳୟର ଜଣେ ଶୀର୍ଷ ଅଧିକାରୀ ମଙ୍ଗଳବାର ସୂଚନା ଦେଇଛନ୍ତି। ଏହି ବିଲ୍ରେ ପ୍ରଶାସକଙ୍କ ବୟସ ସୀମା 70ରୁ 75କୁ ବୃଦ୍ଧି କରିବାର ନିୟମ ରହିଛି। ବିସିସିଆଇ ସଭାପତି ରୋଜର ବନ୍ନି ଗତ ଶନିବାର ଜୁଲାଇ 19ରେ 70 ବର୍ଷ ବୟସରେ ପହଞ୍ଚିଛନ୍ତି, ଯାହାଦ୍ୱାରା ସେ ବୟସ ସୀମା ଅନୁଯାୟୀ ପଦ ଛାଡ଼ିବାକୁ ପଡ଼ିଥାନ୍ତି। କିନ୍ତୁ ଜାତୀୟ କ୍ରୀଡ଼ା ବିଲ୍ ଲାଗୁ ହେବା ପରେ ବିସିସିଆଇ ଜାତୀୟ କ୍ରୀଡ଼ା ଫେଡେରେସନ ଭାବରେ ଏହାର ଅଧୀନରେ ଆସିବ। କ୍ରୀଡ଼ା ବିଲ୍ରେ ବୟସ ସୀମା ସମ୍ପର୍କରେ କ'ଣ ରହିଛି? ପିଟିଆଇ ପାଖରେ ଥିବା ଡ୍ରାଫ୍ଟ କ୍ରୀଡ଼ା ବିଲ୍ ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ନାମାଙ୍କନ ତାରିଖରେ 69 ବର୍ଷ 364 ଦିନରେ ଥାଆନ୍ତି ଏବଂ କୌଣସି ପଦ ପାଇଁ ନିର୍ବାଚିତ ହୁଅନ୍ତି, ତେବେ ବିଲ୍ ଲାଗୁ ହେବା ପରେ ସେ ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ 70 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିପାରିବେ। ନମ୍ବର 25, 62 ବର୍ଷ ପରେ ଅବସର ନେବ ଭାରତର ଐତିହାସିକ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ତାର ଐତିହାସିକ ଯୁଦ୍ଧ ବିମାନ ମିଗ୍ 21କୁ 62 ବର୍ଷର ସେବା ପରେ ଅବସର ଦେବାକୁ ପ୍ରସ୍ତୁତ ହେଉଛି। ଏହି ବିମାନର ଶେଷ ୟୁନିଟ୍କୁ ସେପ୍ଟେମ୍ବର 19 ତାରିଖରେ ଚଣ୍ଡିଗଡ଼ ବାୟୁସେନା ଘାଟିରେ 23 ସ୍କ୍ୱାଡ୍ରନ୍ ଦ୍ୱାରା ଏକ ସମ୍ମାନଜନକ ବିଦାୟ ସମାରୋହରେ ଅବସର ଦିଆଯିବ। 1963 ମସିହାରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ମିଗ୍ 21 1965 ଓ 1971ର ଭାରତ ପାକିସ୍ତାନ ଯୁଦ୍ଧ, 1999ର କାର୍ଗିଲ ଯୁଦ୍ଧ, 2019ର ବାଲାକୋଟ ଆକ୍ରମଣ ଏବଂ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ତେବେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏହି ବିମାନ 400ରୁ ଅଧିକ ଦୁର୍ଘଟଣାରେ ସାମିଲ ହୋଇଥିବା ଏବଂ ଅନେକ ପାଇଲଟଙ୍କ ଜୀବନହାନି ଘଟାଇଥିବା ଯୋଗୁଁ ଏହାକୁ ବିବାଦୀୟ ଉଡ଼ନ୍ତା ସବପେଟି ବୋଲି କୁହାଯାଇଛି।